चटिया ना यही सुलग हता है ने बिदोर प्राण के मूर्ख राक्षस जे भग्नि रापरि दश देखि आसी अछि युद्ध करबा पई हां हां आसी अछि युद्ध करबा को ए दुष्ट असुर नीलज पावर मोहस्तु शरण नहि ¡Suscríbete al canal!
काटिलु भक्तिर नसकन काटिलु भक्ति Thank you.
मन हो के माइला ताकुड़े खोजा खोजी करिवा ता बदन डाटे के देखि कि जीवा ना आउटे जंगल माछी गले बदे से फुलु थिबो ताकुड़े खोजीबाउ We'll be right back.
ମାନଙ୍କ ସହିତ ଯୁଦ୍ଧ କରିବି। ଆଉ ଥରେ ଯୁଦ୍ଧ କର। ନାଇଁ ମନା କରୁଛି କରିବିନି, ମୋ ବାପା ପ୍ୟାଣ୍ଟଟା ପିନ୍ଧିକି ଆସିବିନି, ମନା କରୁଛି, ଶ୍ୱଶୁର ମୋତେ ପିନ୍ଧେଇକି ଛାଡ଼ି ଦେଇଛି, କଲାଣି ମୁଁ ଆଉ କରିପାରିବିନି। ତମ ନାଁଟା ଖାଲି କହିଦିଅ। ମୁଁ କହିବିନି। କହିବନି ନା, ପଛୁଆ ବଜେଇବି ଆଗୁଆ ଶୁଭିବ, ଏପଟ ପଶେଇବି ସେପଟ ଶାଗୁଆ ନେଣ୍ଡ ବାହାର କରିକି ଥୋଇଦେବି, ଚିହ୍ନି କହିବନି ନା, କହିବନି ନା। ଶ୍ରୀରାମ ତମେ ତ ସେତେବେଳେ କହିଦେଇଥିଲେ ଅଡ଼ୁଆ ଟୁଟି ଯାଆନ୍ତାଣି, କାହିଁକି ମେଲାମେଲି କରୁଥିଲ, ମୁଁ ଏଇଠି ତମକୁ ଏଇଠି ଗୋଟେ ମାଇଲି। ମତେ ଟିକେ ଭଲରେ ଭଲରେ କ୍ଷମା କରିଦିଅ। ମୁଁ ତୁମକୁ ଭଲରେ ଭଲରେ କ୍ଷମା କଲି। ମୁଁ ତୁମକୁ ଭଲରେ ଭଲରେ କ୍ଷମା କଲି, ତମ ଗାଁରେ କିଏ କରିଥିଲା? ମୁଣ୍ଡ ଉପରେ ହାତ ଡାରିକି ରଖିବ, କହିବ ଭଲରେ ଭଲରେ କ୍ଷମା କଲି। ତେବେ ମୋର ପାଶକୁ ଆସ, ସେଇଠିକି ଯିବି, ଆଉ କିଛି ଫଟେଇବନି, ଯାଉଛି। ତୁମକୁ ଭଲରେ ଭଲରେ କ୍ଷମା କଲି। ମୁଁ ବି ତୁମକୁ ଭଲରେ ଭଲରେ କ୍ଷମା କରିଦେଲି। ହେଲେ ତମେ ମୋତେ କାହିଁ ଭଲରେ ଭଲରେ କ୍ଷମା କଲ? ପେଣ୍ଟ ଖସିଗଲାଣି, ମୁଁ ଯାଉଛି। ହେଲେ ଏମାନଙ୍କୁ ନବ କି? ତମେ ନେଇଯା। ମୁଁ ନେବିନି। ନବନି ନା? ମୁଁ ବି ନେବିନି, ଏମାନେ ଏଇଠି ପଡ଼ିଥାନ୍ତି। ଏମାନଙ୍କ ବଜେ ତା କୁକୁର ଫଡ଼ିଆ ଟେକିକି ମୁତିବ, ଏମାନେ ସିଧା ବୈକୁଣ୍ଠ।